ସମସ୍ତ ଆଶାକାଂକ୍ଷାର ଅନ୍ତ ଘଟାଇ ମଙ୍ଗଳବାର ଦିନ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ସକାଳ 9ଟାରେ ବାହାରିଥିବା ବେଳେ ଦିନ 11ଟା ସମୟରେ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା। ତେବେ ଜଳେଶ୍ୱର ବ୍ଲକର ସମସ୍ତ ହାଇସ୍କୁଲର ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିବା ବେଳେ ନୋଡାଲ ହାଇସ୍କୁଲ ଜଳେଶ୍ୱରରେ 219 ଜଣ ପିଲା ପରୀକ୍ଷା ଦେଇଥିଲେ। ତେବେ ସେହି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 3 ଜଣ ପିଲା A1ରେ ପାସ୍ କରିଛନ୍ତି। ଶତକଡ଼ା 93%ରେ 559 ନମ୍ବର ରଖି ସତ୍ୟଜିତ ପ୍ରଧାନ, ଶତକଡ଼ା 90%ରେ 540 ନମ୍ବର ରଖି ଉଷାଶ୍ରୀ ଜେନା ଏବଂ ଶତକଡ଼ା 90% ରଖି 540 ନମ୍ବରରେ ଉଜ୍ଜଳ କୁମାର ଦାସ ଜଳେଶ୍ୱର ବ୍ଲକରେ ଟପର ହୋଇଛନ୍ତି। ସେମିତି ଖୁସି ଅଛି ଆଉ। କଣ ଲକ୍ଷ୍ୟ ରଖିଛ? ପ୍ରାୟ IT ଇଞ୍ଜିନିୟର ହେବା ପାଇଁ ଭବିଷ୍ୟତରେ ଇଚ୍ଛା ଅଛି। ସେୟାର କାହାକୁ ଦେବ? ସେୟା ସେମିତି ମୋ ଗୁରୁଜନ ମାନେ ଯେଉଁମାନେ ମୋତେ ଆଜି ଏତେ ବାଟରେ ପହଞ୍ଚାଇଛନ୍ତି କଷ୍ଟ କରି, ବାପା ମାଙ୍କୁ। ଆଜି ମେଟ୍ରିକ ରେଜଲ୍ଟ ବାହାରିଲା, କେତେ ଖୁସି ଅଛ? ଖୁସି ଲାଗୁଛି, ଭଲ ମାର୍କ ଅଛି। କେତେ ମାର୍କ ଅଛି? ଅଛି 559। କେତେ ପରସେଣ୍ଟ ଅଛି? 93%। ଆପଣ ଅଧିକ ମାର୍କ ରଖିପାରିଥାନ୍ତୁ କି? ନା ସାର୍, ଏତିକି ଥିଲା, ଠିକ୍ ଅଛି। କଣ ଲକ୍ଷ୍ୟ ରଖିଛ ଭବିଷ୍ୟତରେ? ବାପା ମା, ଜେଜେବାପା, ଜେଜେମା, ମୋ ଶିକ୍ଷକ। ମୋ ବିଦ୍ୟାଳୟରେ 3 ଜଣ ପିଲା 90% ଏବଭ୍ A1ରେ ପାସ୍ କରିଛନ୍ତି। 1 ନମ୍ବର ହେଉଛନ୍ତି ସତ୍ୟଜିତ ପ୍ରଧାନ 559 ଏବଂ ଦ୍ୱିତୀୟ ରହୁଛି ଉଷଶ୍ରୀ ଜେନା 540, ତିନି ରହୁଛି ଉଜ୍ଜଳ କୁମାର ଦାସ 540। A1ରେ 3 ଜଣ ପାସ୍ କରିଛନ୍ତି। ଆପଣ ସାର୍ ପାଇଁ କେତେ ଖୁସି ଅଛନ୍ତି ସାର୍? ହଁ ନିଶ୍ଚିତ, ଏଇଟା ଆମ ସ୍କୁଲ ପାଇଁ ଏଇଟା ଗୌରବର କଥା, ତେଣୁ ମୁଁ ସମସ୍ତେ ନିଶ୍ଚିତ ଖୁସି ରହିବି। ମାର୍କ ଆଉ ଟିକେ କ'ଣ ବଢ଼ି ପାରିଥାନ୍ତା? ହଁ, ଏମାନଙ୍କର ଆଉ ଟିକେ ବଢ଼ିବା ଆଶା ଥିଲା, 550 ଉପରେ ରଖିଥାନ୍ତେ। ସେଥିଲା ତ କ'ଣ ହେଇଛି, ନମ୍ବରଟା ଦେଖିଲେ ଜଣାପଡ଼ିବ ତାଙ୍କର କେଉଁଥିରେ କ'ଣ ପାଇଁ କମିଲା। ଆମର ଟୋଟାଲ 219 ପିଲା ପାସ୍ କରିଛନ୍ତି, ସମସ୍ତ ସାଙ୍କର୍ଷରେ ଚାଲିଅଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।